ମାନେ ମୋ ଦେହ ଭଲ ନାହିଁ, ମାସେ ହେଲାଣି ମୋତେ ଥଣ୍ଡା ଧରିଛି, ଛାଡ଼ୁନି। କିନ୍ତୁ ମୁଁ କ'ଣ ରଙ୍ଗ ଖେଳ ଛାଡ଼େ? ମୋ ସ୍ୱାମୀ ମୋତେ ଟିକେ ରଙ୍ଗ ଲଗେଇଦେଲେ, ମୁଁ ବି ତାଙ୍କୁ ଟିକେ ରଙ୍ଗ ଲଗେଇ। ଭୋଜି ଷ୍ଟାର୍ଟ ହେଇଯାଇଥିଲା, ଭାତ ମଟନ ହରିକା ହେଉଥିଲା, ସବୁ ମସଲା ମସଲି କରୁଥିଲେ। ଆମେ କହିଲୁ, ଆମେ ଆଜି ରଙ୍ଗ ଖେଳିବୁ, ଆମେ ରୋଷେଇ କରିବୁନି, ତମେ ବଡ଼ମାନେ ସବୁ ରୋଷେଇ କର। ଭାତ ଏଠି ବସିଥିଲା। ତାପରେ ସବୁ ଭାଇନା ହରିକା ବସିକି ପନିପରିବା ସବୁ କଟାକଟି କରୁଥିଲେ, ପିଆଜ ରସୁଣ ଛୋଟ। ଆମେମାନେ ସବୁ ରଙ୍ଗ ଫୁଙ୍କିଲୁ। ମୋର ତ ଜମା ଗଲାନି, ଫୁଙ୍କିଲି ଜମା ଗଲାନି, ଆଉ ପିନ୍ର ବହୁତ ବାଟ ଉଡ଼ିଗଲା ରଙ୍ଗ। ମଟନ ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଯାଇଥିଲା। ତାପରେ ତ ଆମେମାନେ ସମସ୍ତେ ରଙ୍ଗ ଧରିକି ଡେଇଁଲୁ। ଆଉ ଯିଏ ଦେଖିବ ଭିଡ଼ିଓ କହିବ, ମୋକୁ ଲଜା ନାହିଁ, ଥଣ୍ଡାରେ କଥା କହିପାରୁନି କିନ୍ତୁ ରଙ୍ଗ ଖେଳୁଛି। ତାପରେ ଆଗକୁ ସାଙ୍ଗମାନେ ଦେଖନ୍ତୁ କ'ଣ ହେଉଛି। ବର୍ଷରେ ଥରେ ହୋଲିର ପର୍ବ, ଆଉ କାହିଁକି ସମୟ ନଷ୍ଟ କରିବି? ଆର ବର୍ଷ ବଞ୍ଚିଥିବି ମରିଥିବି ଠିକ୍ ନାହିଁ, ଟିକେ ନାଚିଦେ, ମନ ଖୁସି ହେଇଯାଉ। ଠିକ୍ କହିଲା ସାଙ୍ଗମାନେ। ଏପଟେ ଆମର ମସଲା କଷା ଚାଲିଥିଲା, ମଟନ ମସଲା, କିନ୍ତୁ ଚୁଲିରେ ଆମର ରୋଷେଇ ହେଇଥିଲା। ତରକାରୀ ଦେଖୁନାହାନ୍ତି କେମିତି ଫୁଟୁଛି। ତାପରେ ଆମେ ଯାଇଥିଲୁ ଭାଉଜ ଘରକୁ। ସେ ମିଠା ଧରିକି ବୁଲୁଥିଲେ। ତାଙ୍କ ପୁଅର ଆଜି ଜନ୍ମଦିନ ଥିଲା, ସେ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଖୋଇ ଦେଉଥିଲେ। ଇଏ ତାଙ୍କର ଗୋଟିଏ ବୋଲି ପୁଅ ବୋହୂ, ବବୁଲୁର ଜନ୍ମଦିନ। ଆମେ କହିଲୁ ଏତିକିରେ ଚଳିବନି, ବବୁଲୁ ମୋତେ ଗୋଟେ ମିଠା। ଆମେ ସମସ୍ତେ ଠିଆ ହେଇକି ତାଙ୍କ ଘରେ ଗୋଟେ ଫଟୋ ଉଠେଇଲୁ। ଭାଇନା ପଛପଟେ ଥିଲେ, ଦେଖାଯାଉନଥିଲେ। ତାଙ୍କର ଅଳ୍ପ ଟିକେ ଚୁଟି କମ୍ ଅଛି ମୁଣ୍ଡରେ, ଆଉ ସେଇ ହେଉଛନ୍ତି ଆମର ଭାଇନା। ଆମେ ରଙ୍ଗ ଖେଳିକି ଆସିଲା ବେଳକୁ ରୋଷେଇ ସରିଯାଇଥିଲା। ଦେଖିଲା ବେଳକୁ ଛୋଟ ଛୁଆମାନେ ସେମାନେ ବସିକି ଖାଇବା ଷ୍ଟାର୍ଟ କରିଦେଲେଣି। ଆମେ ପଳେଇଗଲୁ ଗାଧେଇ। ଗୋଟେ ଜାଗାରେ ବସିବୁ, ସମ୍ପର୍କଟା ବଡ଼ ଜିନିଷ। ହସ ଖୁସି ମଜାମସ୍ତି କରିବୁ, ଖାଇବାଟା ବଡ଼ କଥା ନୁହଁ, କିନ୍ତୁ ସେଇଟା ବା ମେନ୍ ଜିନିଷ। ରହିଲି, ଜୟ ଜଗନ୍ନାଥ।